କୋରାପୁଟରେ ଘଟିଥିବା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 8ରୁ ଆରମ୍ଭ ହେବ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା। 18ରୁ ବିଧାନସଭା ଅଧିବେଶନ, 22ରେ ରାଜ୍ୟ ବଜେଟ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ବୈଠକରେ ନିଷ୍ପତ୍ତି, ପରିବାରକୁ ମିଳିବ 9 ଲକ୍ଷ ଟଙ୍କା। ପାର୍ଲାମେଣ୍ଟରେ ସୋମବାର 2021-22 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ବଜେଟ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଲାଗି ଆସନ୍ତା 6 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ। ପୁଣି ଜୋର ଧରିବ କୃଷକ ଆନ୍ଦୋଳନ, କିଷାନ ମୋର୍ଚ୍ଚାର ଫେବୃଆରୀ 6ରେ ଦେଶବ୍ୟାପୀ ଚକାଜାମ ଘୋଷଣା। କୃଷି ଆନ୍ଦୋଳନକୁ ନେଇ ମିଥ୍ୟା ଓ ଉସ୍କାଇବା ପରି ପୋଷ୍ଟ କରୁଥିବା 250 ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲା କେନ୍ଦ୍ର। ରାକେଶକୁ 3 ଦିନିଆ ରିମାଣ୍ଡରେ ନେବ ଯାଜପୁର ପୋଲିସ, ଝରାଫୁଲ ମୃତ୍ୟୁ ସହିତ ଜଡ଼ିତ ଅନେକ ପ୍ରଶ୍ନର ଉତ୍ତର ରାକେଶଠାରୁ ଜାଣିବାକୁ କରିବ ଉଦ୍ୟମ। ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ, ଭାରତୀୟ ସ୍ଥଳସେନାର ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ।